ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି କଥା ହେବା ଏମିତି ଟ୍ୟାବଲେଟ୍ ବିଷୟରେ, ଯାହାକି ମଦ ପିଉଥିବା ଲୋକଙ୍କ ଠାରୁ ମଦ ଛଡ଼େଇଥାଏ। ଖୁବ୍ କମ୍ ସମୟ ଭିତରେ ଆଲକୋହଲ ଦୂର କରିପାରିବେ, ଯଦି ଆପଣ ଏହି ଟ୍ୟାବଲେଟ୍ ବିଷୟରେ ଜାଣନ୍ତି। ଯଦି ଆପଣ ଏହି ଟ୍ୟାବଲେଟ୍ଟି ଖାଇବାର ଠିକ୍ ପ୍ରୋସେସ୍ ଜାଣିଛନ୍ତି, ତାହେଲେ ମଦ ଛଡ଼େଇ ପାରିବେ। ଏହି ଟ୍ୟାବଲେଟ୍ଟି ହେଉଛି ଡାଇଜୋନ୍ ଟ୍ୟାବଲେଟ୍, ଯାହାକି ଡାଇସଲଫିରାମ୍ କମ୍ପୋଜିସନ୍ର। ଏହି ଡାଇସଲଫିରାମ୍ ମାର୍କେଟରେ ବହୁତ ଫେମସ୍। ଆଉ ଏହି ଡାଇସଲଫିରାମ୍ ମାର୍କେଟରେ 250 ଏମ୍ଜିର ମିଳେ। ତ ଫ୍ରେଣ୍ଡ, ଆମେ ଆଜି ଏହି ଭିଡ଼ିଓରେ ଡାଇଜୋନ୍ ଟ୍ୟାବଲେଟ୍ର ୟୁଜ୍, ଡୋଜ୍, ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିଯିବେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମେ ମେଡ଼ିସିନ ଉପରେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମାର୍କେଟରେ ଯେଉଁ ଡାଇଜୋନ୍ ଟ୍ୟାବଲେଟ୍ ମିଳୁଛି, ତା ଭିତରେ ଡାଇସଲଫିରାମ୍ ଅଛି। ଡାଇସଲଫିରାମ୍ ଏମିତି ଗୋଟିଏ କମ୍ପୋଜିସନ୍, ଯାହାକି ଆଲକୋହଲ ଆମ ଶରୀରରେ କନଭର୍ଟ ହେବାରୁ ଅଟକେଇଥାଏ ଆଉ ତା ସହିତ ମିଶିକି ଆମ ଶରୀରରେ କିଛି ଅନପ୍ଲିଜେଣ୍ଟ ଇଫେକ୍ଟ ଦେଖେଇଥାଏ। ଯେମିତିକି ମାନନ୍ତୁ ଯେ ଆପଣଙ୍କ ଶରୀର ଭିତରକୁ କିଛି ଆଲକୋହଲ ଗଲା ଆଉ ଏଇ ମେଡ଼ିସିନ ଯଦି ଆପଣ ଖାଇଛନ୍ତି, ତାହେଲେ ଦୁଇଟି ଯାକ ମିକ୍ସ ହେଲେ ଆପଣଙ୍କ ଶରୀରରେ କିଛି ଅନପ୍ଲିଜେଣ୍ଟ ଇଫେକ୍ଟ ଦେଖାଯିବ। ଯେମିତିକି ଆପଣଙ୍କ ଫେସ୍ ରେଡ଼୍ ହେଇଯିବ ଆଉ ଫୁଲିଗଲା ଭଳି ଲାଗିବ ଆଉ କୁଣ୍ଡେଇ ହେବ ଆଉ ମୁଣ୍ଡ ବିନ୍ଧା ହେଲା ପରି ଲାଗିବ ଆଉ ଆପଣଙ୍କ ମନ ବିଚଳିତ ହେଇପାରେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେଉଛି କି ଇଏ ଶରୀର ପାଇଁ କିଛି ବି କ୍ଷତିକାରକ ନୁହେଁ ଆଉ ଏଇ ଇଫେକ୍ଟ ଶରୀରରେ କିଛି ଟାଇମ୍ ପାଇଁ ରହିବ, ତାପରେ ପୁଣି ଠିକ୍ ହେଇଯିବ। ଆଉ ଯେଉଁ ପେସେଣ୍ଟ, ତାକୁ ଏମିତି ଲାଗିବ କି ମୁଁ ଯେଉଁ ମଦ ପିଇଥିଲି, ସେଥିପାଇଁ ଏମିତି ହେଉଛି। ତ ସେମାନଙ୍କର ମଦ ପିଇବାର ଇଚ୍ଛାକୁ ଏଇ ଟ୍ୟାବଲେଟ୍ଟି ମାରିଦେବ। ଆଉ ଯଦି ଆପଣଙ୍କୁ ଏହି ଟ୍ୟାବଲେଟ୍ଟି ବାଧ୍ୟରେ ଦିଆଯାଏ, ଆପଣଙ୍କର ମନ ନଥିବ ମଦ ଛାଡ଼ିବା ପାଇଁ, ଏହି ଟ୍ୟାବଲେଟ୍ଟି ଖାଲି ବାଧ୍ୟରେ ଦିଆଯାଉଥିବ, ସେମିତି ହେଲେ ଆପଣ କେବେ ବି ମଦ ଛାଡ଼ିପାରିବେ ନାହିଁ। ତ ଚାଲନ୍ତୁ, ଏହି ଟ୍ୟାବଲେଟ୍ଟି ଖାଇବା ବେଳେ କ'ଣ କ'ଣ ସାବଧାନୀ ରଖିବା କଥା। ତ ଫ୍ରେଣ୍ଡ, ସବୁଠୁ ପ୍ରଥମରେ ଯଦି ଆପଣ ଡାଇଜୋନ୍ ଟ୍ୟାବଲେଟ୍ ଖାଉଛନ୍ତି, ତାହେଲେ ଏହି ଜିନିଷ ଧ୍ୟାନ ଦେବେ। କିଛି ଆଲକୋହଲ କଣ୍ଟେଣ୍ଟ ଆପଣଙ୍କ ବଡ଼ି ଉପରେ ଅନପ୍ଲିଜେଣ୍ଟ ଇଫେକ୍ଟକୁ ଟ୍ରିଗର କରିଥାଏ। ତ ସେଥିପାଇଁ ଏହି ଟ୍ୟାବଲେଟ୍ଟି ଖାଇବା ବେଳେ କେବେ ବି ଆଲକୋହଲ ନିଅନ୍ତୁ ନାହିଁ। ତ ଚାଲନ୍ତୁ, ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିବା। ପ୍ରଥମଟି ହେଉଛି, ଆପଣଙ୍କୁ ମେଣ୍ଟାଲ କନଫ୍ୟୁଜନ୍ ହେଇପାରେ ଆଉ ତାପରେ ଆପଣଙ୍କୁ ସ୍ଲିପିନେସ୍, ଡିଜିନେସ୍, ଭୋମିଟିଂ ବି ହେଇପାରେ। ତ ଚାଲନ୍ତୁ, ଏହାର ଡୋଜ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଯେଉଁ ଡକ୍ଟର ଅଛନ୍ତି, ଏହି ଟ୍ୟାବଲେଟ୍କୁ ଚାରି ଥରରେ ଦେଇଥାନ୍ତି। ପ୍ରଥମରେ 1 ଏମ୍ ଜି ଦେଇଥାନ୍ତି, ତାପରେ 750 ଏମ୍ ଜି ଦେଇଥାନ୍ତି, ତାପରେ 500 ଏମ୍ ଜି ଦେଇଥାନ୍ତି, ତାପରେ 250 ଏମ୍ ଜି ଦେଇଥାନ୍ତି। ତ ଏହିପରି ଏହାର କୋର୍ସଟି ଥାଏ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଆପଣ ଯଦି ଏହି ଭିଡ଼ିଓ ଦେଖିକି ଏଇ ଟ୍ୟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ଏଇ ଟ୍ୟାବଲେଟ୍ଟି ୟୁଜ୍ କରନ୍ତୁ ନାହିଁ। ଡକ୍ଟରଙ୍କ କନସଲ୍ଟରେ ଏଇ ଟ୍ୟାବଲେଟ୍ଟି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଫ୍ରେଣ୍ଡ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ସେୟାର, ଗୋଟିଏ ଲାଇକ୍ ଆଉ ସବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।